ଏଇଟା ମୋର ଦମ୍ଭ ବାହିନୀ ହେଲା ମୋତେ ଏଇଟା ଉଦ୍ଧାର କରିଦେଲେ, ଯେହେତୁ ମୋ ଗୋତ୍ର ହେଲା କାଶ୍ୟପ ଗୋତ୍ର, ମୁଁ ମଚେଇ ଦେଲି ହେଲା। ନା ଏଇଟା ତ ମୋ କହୁଛି ନା, ଏଇଟା କମ୍ପ୍ଲେକ୍ସ ର, ଏଇଟା ଯେତେବେଳେ କମ୍ପ୍ଲେକ୍ସ କମ୍ପ୍ଲିଟ ହେଇଯିବ ମୁଁ ଏଇଟା ରିଟର୍ଣ୍ଣ ଦେଇଦେବି, ମୁଁ ଘରେ ରଖିଦେବି, ତାକୁ ବଞ୍ଚେଇ ଦେବି, ତାପରେ ତାକୁ ଆଣି ରିଟର୍ଣ୍ଣ ଦେବି। ଫାୟାର ଅଧିକାରୀ କହିଲେ, ମୁଁ ତାଙ୍କୁ କହିଲି ଯେ ଭାଇ କଇଁଚଟା ମତେ ଦିଅ, ସେ ଏଇଟା ବଞ୍ଚିବା ହେଲା ଆମର ଧର୍ମ, ଯେହେତୁ ଆର ଗୋଟେ ଜୀବନ ଅଛି, ଆମର ଯେମିତି ଜୀବନ ଏହାର ଯେମିତି ଜୀବନ। ମୋ ନାଁ ହେଲା ନୀଳମଣି ପଟ୍ଟନାୟକ, ମୁଁ ଆଗକୁ ନେଉଛି ବଞ୍ଚେଇବି, ତାହେଲେ କମ୍ପ୍ଲେକ୍ସ ପିନ୍ଧି ରିପ୍ଲେସମେଣ୍ଟ ହେଇଯିବ, ମୁଁ ପୁଣି କମ୍ପ୍ଲେକ୍ସ ଆଣି ରଖନ୍ତୁ। ୟେସ୍ ଆପଣ ରଖନ୍ତୁ।